ଆଜି ଆମେ ଶିଖିବା ତଥ୍ୟର ବିସ୍ତାର ଏବଂ କେନ୍ଦ୍ରୀୟ ପ୍ରବଣତାର ଏକ ମାପକ ମାଧ୍ୟମାନ ବିଷୟରେ ମନେକର ଆମକୁ ଏକ ବ୍ୟାଟ୍ସମ୍ୟାନ୍ ବିରାଟଙ୍କର ଖେଳ କିପରି ଥିଲା ଜାଣିବାର ଅଛି ତୁମେ କହିପାରିବ କି ଏଠାରେ ଆମେ କ'ଣ କରିବା ଚିନ୍ତା କର ଚିନ୍ତା କର ଚାଲ ମୁଁ କହିଦେଉଛି ଏହା ଜାଣିବା ପାଇଁ ଆମକୁ ସାଙ୍ଖ୍ୟିକ ତଥ୍ୟର ଆବଶ୍ୟକତା ଅଛି ଏଠାରେ ଆମେ ବିରାଟକର କେତୋଟି ପର୍ଯ୍ୟାୟର ରନ୍ ଜାଣିବାକୁ ହେବ ମନେକର ବିରାଟକର ସାତଟି ପର୍ଯ୍ୟାୟର ରନ୍ ହେଉଛି ପଞ୍ଚାଅଶୀ ସତୁରି ଅଣଷଠି ସତୁରି ପଞ୍ଚଷଠି ସତୁରି ପଞ୍ଚାଅଶୀ ଏହି ଆବଶ୍ୟକୀୟ ସଂଖ୍ୟା ଗୁଡ଼ିକୁ ଆମେ ତଥ୍ୟ କହିଥାଉ ଏଠାରେ ପ୍ରତ୍ୟେକ ସଂଖ୍ୟା ଏକ ଲବ୍ଧାଙ୍କ ବା ଅବଜର୍ଭେସନ୍ ଅଟେ एठ क्षुद्रतम लब्धाक अनसठी अटे तथा बृहत्तम लब्धाक पञ्चासी अटे जदि आमे बृहतम लब्धाको क्षुद्रतम लब्धाको विय गर् तेबेर आमु लब्धाको विस्तार मिल बाज बा जनापितिक बा, एठ विराटको रन र विस्तार समान पञ्चासी फेडाण अनसठी समान छब्बिस अटे विस्तार आमुक तथ्य र परिसीमा विषय जनै थाए ଯେମିତିକି ଦିଆଯାଇଥିବା ତଥ୍ୟର ବିସ୍ତାର ଅଣଷଠିରୁ ପଞ୍ଚାଅଶୀ ପର୍ଯ୍ୟନ୍ତ ଅଟେ ଏଠାରେ ଆମେ ତଥ୍ୟ ଏକାଠି କରିଛୁ ଯେମିତିକି ବିରାଟଙ୍କ ଖେଳ ବିଷୟରେ ଜାଣିପାରିବୁ କିନ୍ତୁ ଏହି ତଥ୍ୟକୁ ଦେଖି ବିରାଟଙ୍କ ଖେଳ ବିଷୟରେ ଜାଣିବା କଠିନ କାରଣ ଅଲଗା ଅଲଗା ପର୍ଯ୍ୟାୟରେ ତାଙ୍କର ରନ୍ ଅଲଗା ଅଲଗା ହୋଇଛି ଏଠାରେ ଆମକୁ ଏପରି ଏକ ସଂଖ୍ୟାର ଆବଶ୍ୟକତା ରହିଛି ଯାହାକି ଲବ୍ଧାଙ୍କ ସବୁର ପ୍ରତିନିଧିତ୍ୱ ବା ରିପ୍ରେଜେଣ୍ଟେସନ୍ କରୁଥିବ ବା ତାହାର କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ୍ ଟେଣ୍ଡେନ୍ସିକୁ ଦର୍ଶଉଥିବ ଏହି ସଂଖ୍ୟାକୁ ଆମେ ପ୍ରତିନିଧି ମୂଲ୍ୟ ବା ରିପ୍ରେଜେଣ୍ଟେଟିଭ୍ ଭ୍ୟାଲ୍ୟୁ ବା କେନ୍ଦ୍ରୀୟ ମୂଲ୍ୟ ବା ସେଣ୍ଟ୍ରାଲ୍ ଭ୍ୟାଲ୍ୟୁ କହିପାରିବା ମାଧ୍ୟମାନ ବା ମିନ୍ ମଧ୍ୟମା ବା ମିଡ଼ିଆନ୍ ଓ ଗରିଷ୍ଠକ ବା ମୋଡ଼ କେନ୍ଦ୍ରୀୟ ପ୍ରବଣତାର ମାପକ ଅଟେ କିନ୍ତୁ ଏହାର ଉପଯୋଗିତା ଆବଶ୍ୟକତା ଉପରେ ନିର୍ଭର କରେ ଚାଲ ଏହି ଭିଡ଼ିଓରେ ମାଧ୍ୟମାନ ବା ମିନ୍ ବିଷୟରେ ଚର୍ଚ୍ଚା କରିବା ମାଧ୍ୟମାନକୁ ସାଧାରଣତଃ ଆମେ ହାରାହାରି ବା ଆଭରେଜ ନାମରେ ଜାଣୁ ଏହାକୁ ସମାନର ମଧ୍ୟକ ବା ଏରିଥମେଟିକ୍ ମିନ୍ ମଧ୍ୟ କୁହାଯାଇଥାଏ ମାଧ୍ୟମାନ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଲବ୍ଧାଙ୍କ ସଂଖ୍ୟାରେ ଭାଗ କରି ପ୍ରାପ୍ତ କରାଯାଇଥାଏ आमे जदि विराट को रन र माध्य आमे लेखिपार माध्यमा समान समस्त पर्यार मोट रन हरण संख्या समान 54 हरण 7 समान बास्तरी विराट को रन 72 रन अटे से प्रत्येक हाराहारी 72 रन करिछंती ଏଠାରେ ମାଧ୍ୟମାନ ବାସ୍ତରୀ ଆମକୁ ଜଣାଏ ଯେ ଯଦି ସେ ପ୍ରତ୍ୟେକ ପର୍ଯ୍ୟାୟରେ ସମାନ ରନ୍ କରିଥାନ୍ତେ ତେବେ ପ୍ରତ୍ୟେକ ପର୍ଯ୍ୟାୟରେ ସେ ମାଧ୍ୟମାନ ବାସ୍ତରୀ ରନ୍ କରିଥାନ୍ତେ ଆମେ ଦେଖୁ ଯେ ବାସ୍ତରୀ ସବୁଠାରୁ ସାନ ଲବ୍ଧାଙ୍କ ଅଣଷଠି ଆଉ ସବୁଠାରୁ ବଡ଼ ଲବ୍ଧାଙ୍କ ପଞ୍ଚାଅଶୀର ମଝିରେ ରହୁଛି ଏମିତି ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟମାନ କ୍ଷୁଦ୍ରତମ ଲବ୍ଧାଙ୍କ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟସ୍ଥ କୌଣସି ଏକ ସଂଖ୍ୟା ହୁଏ ତେଣୁ ମାଧ୍ୟମାନ ସର୍ବଦା ତଥ୍ୟର ବିସ୍ତାର ମଝିରେ ରହିଥାଏ ଆଜି ଆମେ ଶିଖିଲେ ତଥ୍ୟର ବିସ୍ତାର ଏବଂ କେନ୍ଦ୍ରୀୟ ପ୍ରବଣତାର ଏକ ମାପ ମାଧ୍ୟମାନ ବିଷୟରେ ଆଗାମୀ ଭିଡ଼ିଓରେ ଆମେ ଶିଖିବା କେନ୍ଦ୍ରୀୟ ପ୍ରବଣତାର ମାପକ ମଧ୍ୟମା ଏବଂ ଗରିଷ୍ଠକ ବିଷୟରେ